ଫ୍ରେଣ୍ଡସ୍ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରିଥିବି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। କାମ ବି ଭଲରେ ଅଛୁ, ଭଲରେ ନାହୁଁ, ତା ଦେହ ଖରାପ ସମସ୍ତଙ୍କର ଘରେ। ତ ଏବେ ଝିଅ ଟିକିଏ ଭଲ ହେଇଆସିଛି, ତ ଆମେ ଯାଉଛୁ ଆମ ପିସ୍ ମାନି, ତ ତାଙ୍କ ନାତିଙ୍କର ପୂଜା ଆଜି, ତ ଯାଉଛୁ, ତ ଚାଲନ୍ତୁ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର୍ କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୁନୁ କହିବୁନି କିଛି କାହିଁକି ମ୍ୟାଡ଼ାମ କୁ ସେ ଭାଇ ନା କି ସେ ନେଇକି ଯାଉଥିଲେ ଘଣ୍ଟାରେ ଛୋଟଟା ନେଇକି ଯାଉଥିଲେ, ଆଉ କ'ଣ କୁଆଡ଼େ ଗଲେ ଆଉ କହିଲି ତାର ହେଇଛି ଦେଖାନାହାନ୍ତି। ଆମ ମୋ ଭଉଣୀର ଏକାଠି ବସି ଖାଇବେ ଏମିତି ଭାଇ କ'ଣ ଆଣିବ ଦେଢ଼ଶୁରୁ କ'ଣ ଆଣିବ କ'ଣ ଆଣିବ ଏମିତି, ଆଉ ଏମିତି ମାନିଲେ ଆମେ ଯେଉଁ ମାନୁଛେ ଭାରି ଖରାପ। ରେଣୁ ଚାଲ ଛାଡ଼ି ଖୁସି କୋଉଠି ଆସି ହେଇଛି ଦେଖିଲୁ କୋଉଠି ଆସି ସୁନ୍ଦର ନା ଠାକୁର ଯାଇଥିଲା ଖେଳ ଗୋଟେ ଆର ବର୍ଷ ଖୋଜିକି ଖାଉଛି କ'ଣ ଆଜ୍ଞା ଝୁନୁ ନାନୀ ବସିକି ଖାଉଛ ଖାଲି ଆମର କ'ଣ କରୁଛନ୍ତି ଦେଖ ଦେଖ ମା ଆମର କ'ଣ କରୁଛନ୍ତି ଦେଖ ସମସ୍ତେ
ଏଇଠି ଦେଖନ୍ତୁ ସମସ୍ତେ ଦେଖନ୍ତୁ ନାଚିଲୁ ବାବା ଭିଡ଼ିଓ।